ଫାଇନାଲି ଏତେ ଦିନ ପରେ ଆମ ଦୁଇ ଜଣଙ୍କ ନାଁ ଆଜି ଆମ ଘର ଆଗରେ, ମାନେ ଘର କାନ୍ଥରେ ହିଁ ଲେଖା ହେଇଗଲା। ଆଉ ଏତେ ବର୍ଷର ରିଲେସନସିପ୍ କହିବାକୁ ଗଲେ 10 ବର୍ଷ ହେଇଯିବ, 10 ବର୍ଷ ହେବ। ଆଉ ସେ ପୁଣି ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍, ମାନେ ସମସ୍ତଙ୍କ ଖୁସିରେ ହିଁ ମ୍ୟାରେଜ୍ ହେଉଛି। ଆଉ ଦିଦି ଏଠି ତାର ପୁଣି କାର୍ଡ଼ ଲେଖା ଲେଖି କରୁଛି। ଇଷ୍ଟ ଦେବୀ ପରେ ଲେଖିବୁ ମା କଣ ମା। ବୋଉ, କ'ଣ କହ? ବୋଉ କ'ଣ କହିବ? ବୋଉ ତ କାର୍ଡ଼ ଆଜି ସବୁ କାମ ଅନୁକୂଳ ହେଲେ ଏଇ ତ କାଗ ଲେଖା ହବ, ପଛରେ ସେ ବାପା ହେରିକା ଆଇଲେ ଲେଖା ହବ ଆଉ। ନା, ସେ କଥା ନୁହଁ, ଝୁଅ ଘରୁ ଯିବ ସେ ବିଷୟରେ କିଛି କହ। ଝିଅ ତ ବୋଉ, କି କଳା ଦେଖାଉଛି ଏ ପିଲାଟିର! ଅସଲ ରୂପ ଏଇଥିରେ ଦେଖାହେଲା। କଟା ହବନି, ଏଇ ପଡ଼ିବ। ମଝିରେ ଏ ମୁଣ୍ଡ ସାଇଜ କରିବ କୁଆଡ଼େ? 6ଟା ଦିନ। ପୁଅ କାମ କରି କରି କଳା ପଡ଼ିଗଲି, ଝିଅ କାମ କରି କରି ଦି କଳା ପଡ଼ିଗଲି, ମା କାମ କରି କରି କଳା ପଡ଼ିଗଲି। ବୋଉ କ'ଣ କାନ୍ଦୁଛି? ଆଉ ଏଇଟା ହେଉଛି ଜାଇ ବଡ଼ି ଅନୁକୂଳ ଯେଉଁ ହୁଏ ଆମର। 8ରେ ମ୍ୟାରେଜ୍ ଥିଲା, 1ରେ ହେଇଥିଲା, ମାନେ ସଣ୍ଡେରେ। ଆଉ ଏଇଠି ସବୁ ପ୍ରିପାରେସନ୍ ଚାଲିଛି ଜାଇ ବଡ଼ି ଅନୁକୂଳ ପାଇଁ। ଆଉ ଅନୁକୂଳ ସରିଲେ ଫାଷ୍ଟ ମାମୁଁ ଘରକୁ ହିଁ ଗୁଆ ଆଗ ଯାଏ, ତାପରେ ବାକି ସବୁ ରିଲେଟିଭ୍ଙ୍କ ଘରକୁ ଯାଏ। ମାମୁଁ ଘରକୁ ଆଗ ଲୁଗାପଟା, ତାପରେ ଗୁଆ, ଏମିତି ସବୁ ଯାଏ। ତ ସମସ୍ତଙ୍କ ଆଡ଼େ ବି ଏଇଟା ଅଛି। ତାପରେ ଏଇଠି ଦେଖନ୍ତୁ, ଲଡ଼ୁ ଆଉ ମିଠା ଏମିତି ସବୁ ଠାକୁରଙ୍କ ପାଖରେ ଭୋଗ ହେବ। କାର୍ଡ଼ ବି ଆଗ ଗ୍ରାମ ଦେବାଦେବୀଙ୍କୁ ଦିଆଯିବ। ତାପରେ ବୋଉ ବାପା ପୁରୀ ଯାଇଥିଲେ ଜଗନ୍ନାଥଙ୍କୁ ଦେବା ପାଇଁ। ତାପରେ ମହାବୀର, ଗଣେଶ, ମା ମଙ୍ଗଳା ଆଉ ଇଷ୍ଟ ଦେବାଦେବୀ, ତ ସମସ୍ତଙ୍କ ପାଖକୁ କାର୍ଡ଼ ଦିଆସରିଲା ତାପରେ ଯାଇକି ଆଉ ରିଲେଟିଭ୍ ଆଉ ଗାଁରେ ଏମିତି ସବୁ ଦିଆଯାଏ। ତ ଏଇଠି ସବୁ ଚାଲିଛି। ତ ଏପଟେ ସବୁ ଟେଣ୍ଟ ଫେଣ୍ଟ ଲଗାଗଲାଣି, କାହିଁକିନା ଆଉ 8 ଦିନ ମ୍ୟାରେଜ୍ ରହିଲା। ତ ସବୁ ଭଲସେ ହିଁ ପ୍ରିପାରେସନ୍ ହେଉଛି, କାଳେ ବର୍ଷା ହେଇଯିବ, ତ ସେଥିପାଇଁ ସବୁ ଆଗୁଆ ଟିକେ ଚାଲିଛି। ଆଉ ଇଭିନିଂରେ ଏଇଠି ସବୁ କିଏ ଗୋଟେ ପାର୍ସଲ୍ ଦେଇଥିଲେ ତ ଚାଉମିନ୍ ରୋଲ୍। ମୋତେ ଏତେ ଚାଉମିନ୍ ରୋଲ୍ ଭଲ ଲାଗେନି, ମୋର ଫେଭରେଟ୍ ଚିକେନ୍ ପକୋଡ଼ା, ବିରିୟାନୀ। ଆଉ ଦିଦି ତାର ଏଠି ଖାଉଛି, ଦେଖନ୍ତୁ କେମିତି। ସିଏ ତ ସବୁଥିରେ ଖାଇବାରେ ଆଗ ଥିବ ଆଉ ଶୋଇବାରେ, ଏ ଦୁଇଟା ତାର ପୁରା ଭଲସେ ହେଲେ ହେଲା। ଆଉ ଏମିତି ଖାଇବା ପିଇବା ହିଁ ଚାଲିଛି, ଗପସପ। ଆଉ ଇଭିନିଂର ଖାଇବା ସରିଲା ପରେ ରାତିରେ ଏଠି ବାପାଙ୍କର ଦେହଟା ଭଲ ନଥିଲା। କାମ କରିକି ତାଙ୍କ ରାଜା ବାପା ବହୁତ ମାନେ ଏପଟ ସେପଟ ହେଇ ତାଙ୍କ ଦେହ ହାତ ବି ଭଲ ନଥିଲା। ଏଇଠି ସମସ୍ତେ ମିଶିକି ମୋଡ଼ାମୋଡ଼ି କରୁଛୁ ଏଇଠି ଏକାଠି ହେଇକି। ମୁଁ ମୋର ମୋଡ଼ି ସାରିକି ଭିଡ଼ିଓ ବନେଇଛି, ତା ମାନେ ନୁହଁ ଯେ ମୁଁ ମୋଡ଼ିନି। ତ ମୋ ହାତଟା ବାପାଙ୍କୁ ଜମା ବି କାଟେନି, ତ ଦିଦି ଭଲସେ ମୋଡ଼େ। ଆଉ ତ ମୁଁ ମୋଡ଼ିଲେ ବି ଟିକେ ବି କାଟେନି ବାପାଙ୍କୁ, ମୁଁ ବି ଠିକ୍ସେ ମୋଡ଼ି ପାରେନି। ଆଉ ଏଇଠି ସବୁ ଚାଲିଛି। ତ ଅନୁକୂଳ ତ ସରିଗଲା। ତାପରେ ଯେଉଁ ଅନୁକୂଳର ବଡ଼ିଟା ଯେଉଁ କରା ହୁଏ ତା ଦିନ ସକାଳୁ, ତା ପରଦିନ ସକାଳୁ ଏଇଠି ବହୁତ ସକାଳୁ ସକାଳୁ ବଡ଼ି ଗୁଡ଼ାକ ସବୁ ପାରୁଛି। ତାପରେ ଆମେ ଆଜି ନିମାପଡ଼ା ବି ଯିବୁ, କାହିଁକିନା ନିମାପଡ଼ାରେ ଏଇଟା ଆଉ ଗୋଟେ ଦିନର ବ୍ଲଗ୍ ବୋଧେ, ମିଶିକି ସବୁ ହିଁ ବନେଇଯିବ। ସେଇଦିନ ଯେଉଁଟାକି ନିମାପଡ଼ା ଯାଇଥିଲୁ, ବାହାଘର 2-3 ଦିନ ଥିଲା ଆଉ ବର୍ଷା ପୁରା ଉଠେଇଥିଲା, କାହିଁକିନା ଟିକେ ଫେସିଆଲ୍ ହେବାର ଥିଲା ମୋର। ମୁଁ କେବେ ବି ପାର୍ଲରରେ କେବେ ଫେସିଆଲ୍ କରିନି। କ୍ଲିନ୍ ଅପ୍ ଗୋଟେ ଦୁଇ ଥର କରିଛି, ବାକି ଏତେ ମେକଅପ୍ ବି ନେଇନି, ଯାହା ଏମିତି ମ୍ୟାରେଜ୍ରେ ଏଇସବୁ। ତାପରେ ସେଠି ବି କିଛି ଇନଭିଟେସନ୍ ଦେବାର ଥିଲା ସାର୍ମାନଙ୍କୁ। ଆଉ ଏଇ ଘରଟା ହେଉଛି ପ୍ଲସ୍ ଟୁରେ ଆମେ ଏଇଠି ରହୁଥିଲୁ। ତ ଏଇଠି ଜଣେ ମା ଅଛନ୍ତି, ତାଙ୍କ ଭିଡ଼ିଓରେ ମୋର ମନେ ନଥିଲା ହିଁ ଆଣିବାକୁ, ଆଉ କେବେ ଗଲେ ଦେଖେଇବି। ଏଇଠି ବହୁତ ସେ ଭଲ ପାଆନ୍ତି, ତ ତାଙ୍କ ପାଖକୁ କାର୍ ନେଇ ଯାଇଥିଲି। ଇଏ ହେଉଛନ୍ତି ଆମର ସାର୍, 10th sir, ତାଙ୍କ ପାଖକୁ ବି ଯାଇଥିଲୁ। ତ ସାର୍ ଆମକୁ 10thରେ ଟ୍ୟୁସନ୍ କରିଥିଲେ। ତ ହଷ୍ଟେଲରେ ରହୁଥିଲୁ ସେଇ ଟାଇମ୍ରେ, ସାର୍ ମ୍ୟାଥ୍ ସାଇନ୍ସ ଟ୍ୟୁସନ୍ କରିଥିଲେ। ବହୁତ ଭଲ ସାର୍ ଆଉ ରବି ସାର୍, ତାଙ୍କ ଘରକୁ ବି ଆମେ ଯାଇଥିଲୁ ସେଇ ଟାଇମ୍ରେ। ଆଉ ସାର୍ ବି ଆସିଥିଲେ, ଯାହା ହଉ ଖୁସି ଲାଗିଲା। ପ୍ଲସ୍ ଟୁ ସାର୍, 10th sir, ଯେଉଁମାନଙ୍କୁ ଇନଭିଟେସନ୍ ଦେଇଥିଲି ସମସ୍ତେ ଆସିଥିଲେ। ବାକି ମୋ ଝିଅ ପିଲା ସାଙ୍ଗମାନେ ହିଁ ଆସିନଥିଲେ, ଠକ।